ଏ ଦେଖିଲୁ ଦେଖିଲୁ ନେଉଳ ଅଛି କି ରେ? ହଁ ନେଉଳ ବା। ହଁ ନେଉଳ ତ ଆଉ। ଏଇ ର ର ର ର ର ର ର ର। ଆରେ ହେଇ ସକାଳ ସକାଳ ଦିଟା ଦେଖା ହେଇଗଲ। ଏ ହେ ଦିନଟା ଆଜି ବର୍ବାଦ ହେଲା ତମ ଦିଟା ମୁହଁ ଦେଖିକି। କଳା ଭୁଆଁ ବିରାଡୁ ଦେଖିଲେ ଯେତିକି କ୍ଷତି ନୁହଁ ତମ ଦିଟା ମୁହଁ ଦେଖିଲେ ସେତିକି କ୍ଷତି। ହଉ ହେଲା। ଆଉ କୁଆଡେ ବାହାରିଲୁ ସକାଳୁ ଚିକନ ଚାଣ ହେଇକି? ତମକୁ କାହିଁ କହିବି ଏମିତିରେ ମୁଁ ତମ ଷ୍ଟାଣ୍ଡାର୍ଡ ଉପରକୁ ଉଠି ଯାଇଛି। ଆରେ ଆରେ କେମିତି? ଆଇ ଆମ୍ ଇନ୍ ଏ ରିଲେସନସିପ୍ ଓକେ। ତମମାନେ ସବୁ ସିଙ୍ଗିଲ ଲୋକ, ତମମାନଙ୍କୁ ଛୁଇଁଲେ ପାପ। ଆରେ କାଲି ତ ସିଙ୍ଗିଲ ଥିଲୁ, ଆଜି କେମିତି ରିଲେସନସିପରେ ଆସିଲୁ? କହୁନୁ ତୁ ଏମିତି କଣ ଗୋଟେ ହଉଛୁ? ଶୁଣିବ ଶୁଣି ଦବା। ଏ ମୁହଁ ବହି ଟିକେ ଖେଳଉଥିଲି କାଲି। ଆରେ ଆରେ ମୁହଁ ବହି କଣ? ଏବେ ଫେସବୁକ୍ ଏତିକି ଜାଣିନୁ ଶଳା ମୂର୍ଖ। ଆଉ ତାପରେ ଗୋଟେ ଝିଅ କାଲି ମେସେଜ କଲା ରାତିରେ, କଥା ହଉ ହଉ ହଟି ଯାଇଛି ଆଉ। ଆଏ ଦେଖା କରିବାକୁ ଯିବି, ମିଶିକି ଦେଲେ ଆଜି ଆଇସ୍କ୍ରିମ୍ ଖାଇବୁ। ଆଚ୍ଛା ତା ନାଁ ଟା କଣ କହୁନୁ? ତମକୁ କାହିଁ କହିବି? କହୁନୁ ଟିକେ ଆଉ। କହୁନୁ ଭାଉଜ ପୁଣି ଜାଣିବା ଦରକାର ନା ନାଇଁ? କହୁନୁ ଟିକେ, ନହେଲେ ଆମେ କେତେବେଳେ ଭୁଲରେ ତାକୁ ମେସେଜ କରିଦବୁ। ହଉ ଶୁଣିଥାଅ, ଆଞ୍ଜେଲ ପିକାଚୁ। ଆରେ ସେଇଥିପାଇଁ ଏଇ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛୁ? ହଁ ବା। ତୁ କେମିତି ଜାଣିଲୁ? ମେସେଜ କର କାଲି ଯେମିତି ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିବ। ଆରାମରେ ତମକୁ ଛାଡ଼ିବିନି। ଆରାମ ଜାଦା